ସମୟର ଗତିରେ ସବୁକିଛି ଇତିହାସ ପାଲଟି ଯାଉଛି। ହେଲେ ଅଳ୍ପ କିଛି ବର୍ଷ ପୂର୍ବରୁ ଲୋକଙ୍କ ସହ ଅଙ୍ଗାଙ୍ଗୀ ଜଡିତ ଥିବା ଡାକ ବିଭାଗ କାଇ କେତେ ନିଜକୁ ପରିବର୍ତ୍ତନ କରି ସାରିଛି। ହେଲେ ମୂଳରୁ ଚିଠିର ଆଦାନ ପ୍ରଦାନକୁ ନେଇ ଆରମ୍ଭ ହୋଇଥିବା ଡାକ ସେବା ଆଜି ଅନେକ ସେବା ଯୋଗାଉଛି। ହେଲେ ସମସ୍ତଙ୍କ ପାଇଁ ଅଲୋଡା ହୋଇଯାଇଛି କାନ୍ଥରେ ଝୁଲୁଥିବା ସେହି ନାଲିଆ ଡାକବାକ୍ସ। ଚିଠି ଖଣ୍ଡକ ପକାଇ ଦେଲେ ଗନ୍ତବ୍ୟ ପଥରେ ଚାଲିଯାଏ ଏବଂ ଚିଠି ଯାହା ପାଖକୁ ଯାଇଥିବ ତା ପାଖରେ ପହଞ୍ଚିଯାଏ ଏବଂ ଚିଠି ଯେତେବେଳେ ଆସେ ମଣିଷ ଆଗ୍ରହରେ ଦୌଡ଼ି ଯାଏ ସେ ଚିଠିଟି କେଉଁଠୁ ଆସିଛି କ'ଣ କରିଛି। ସିଏ ଏବେ ଆଉ ନାହିଁ, ସିଏ ଏବେ ସ୍ମୃତି ପାଲଟି ଯାଇଛି। ଆମେ ଗ୍ରାମାଞ୍ଚଳରେ ଯେତେବେଳେ ବସବାସ କରୁଥିଲୁ ବା ଏବେ ସହରାଞ୍ଚଳକୁ ଆସିଛୁ, ଗ୍ରାମାଞ୍ଚଳରେ ସେଇ ବାକ୍ସଟି ଆମର ଅତି ଆଦରର ଥିଲା। ପୂର୍ବରୁ 15 ପଇସାରେ ପୋଷ୍ଟ କାର୍ଡ଼ ମିଳୁଥିଲା, ଏ ସେବା ଯେମିତି ପାଉଥିଲେ ଏବେ ତା ନାହିଁ। ଏବେ ଦେଖାଯାଉଛି ଯେଉଁ ଡାକଘରର ଯେଉଁ ଡାକ ବକ୍ସ ଯେଉଁ ଯେଉଁ ଜାଗାରେ ଥିଲା ସେସବୁ ଆଉ ଦୁଷ୍ପ୍ରାପ୍ୟ ହୋଇଗଲାଣି। ବିଭିନ୍ନ ସ୍ଥାନରେ ଡାକଘରର ଯେଉଁ ଡାକଘରକୁ ନଯାଇ ପାଖରେ ଡାକ ବାକ୍ସ ଭିତରେ ପକାଇ ଦିଅନ୍ତି ଚିଠିଟେ କିଏ କରନ୍ତି, ସେ ସେବା ଆଉ ନାହିଁ। ଯାଜପୁର ଜିଲ୍ଲାରେ ପାଖାପାଖି 300ରୁ ଅଧିକ ଡାକ ବାକ୍ସ ରହିଛି। କେଉଁଠି ମୁଖ୍ୟ ପୋଷ୍ଟ ଅଫିସ ତ ଆଉ କେଉଁଠି ଜନଗହଳି ସ୍ଥାନରେ ଝୁଲୁଛି ଏହି ଡାକ ବାକ୍ସ। ସମୟ ଥିଲା ଚିଠି ପକାଇବା ପାଇଁ ଏହି ପୋଷ୍ଟ ବାକ୍ସ ସମ୍ମୁଖରେ ଲୋକଙ୍କ ଲାଇନ ଲାଗୁଥିଲା, କିନ୍ତୁ ସମୟ ବଦଳିଛି, ଆଉ ସେହି ସମୟ ନାହିଁ। ପ୍ରତ୍ୟେକ ଡାକଘର ସମ୍ମୁଖରେ ଡାକ ବାକ୍ସ କାନ୍ଥରେ ଝୁଲୁଛି ସତ, ହେଲେ ତା ଆଡ଼କୁ କେହି ଆଖି ଉଠାଇ ମଧ୍ୟ ଦେଖୁନାହାନ୍ତି। ସମୟ ବଦଳିବା ସହ ବୈଷୟିକ ଜ୍ଞାନ ମଧ୍ୟ ବୃଦ୍ଧି ପାଇଛି, ଲୋକଙ୍କ ଚଳଣି ମଧ୍ୟ ଆଧୁନିକ ଆଡ଼କୁ ଯାଇଛି। ଲୋକଙ୍କ ହାତରେ ଏବେ ଲ୍ୟାପଟପ୍, ମୋବାଇଲ, କମ୍ପ୍ୟୁଟରର ବହୁଳ ବ୍ୟବହାର ମଧ୍ୟ ବଢ଼ିଛି। ହେଲେ ସମୟର ସ୍ରୋତରେ ଆଜି ଇତିହାସ ପାଲଟିବାକୁ ବସିଛି ସେହି ଡାକ ବାକ୍ସ। ଆଗରୁ ପୋଷ୍ଟାଲ ବିନା ଆମେ କିଛି କରୁନଥିଲେ, ଯୋଗାଯୋଗର ଏକମାତ୍ର ମାଧ୍ୟମ ଥିଲା ପୋଷ୍ଟାଲ। ଏବଂ ପ୍ରତ୍ୟେକ ପୋଷ୍ଟାଲ ଦେଖିବେ ଆପଣ, ପ୍ରତି ଛକରେ ହେଉ କିମ୍ବା କେଉଁ ବଜାରରେ ହେଉ, ନିଶ୍ଚିତ ଭାବରେ ଗୋଟେ ଛୋଟିଆ ବାକ୍ସଟେ ଥିବ ଲାଲ କଲର୍ର, ଯେଉଁଟା ବର୍ତ୍ତମାନ ସେଟା ବର୍ତ୍ତମାନ ଏଇ ଅଳନ୍ଦୁ ଲାଗିଗଲାଣି ଏବଂ କଳଙ୍କି ଖାଇଗଲାଣି, ଆଉ ପ୍ରାୟତଃ ଦେଖିବାକୁ ମିଳୁନି। ସେ ଯୁଗରେ ଯଦି ସ୍ମୃତିକୁ ରୋମାନ୍ଥନ କରିବା ତାହେଲେ ଦୁଃଖ ଲାଗୁଛି। ଆଧୁନିକତା ଭିତରେ ସମସ୍ତଙ୍କ ସାଥି ପାଲଟିଥିବା ଡାକ ବାକ୍ସ କାନ୍ଥରେ ଓହଳି ଚାହିଁ ରହିଛି ସେହି ପୁରୁଣା ଦିନକୁ। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।